ଜଣେ ଧର୍ମଗୁରୁଙ୍କର ଶିଷ୍ୟ ଏକୁଟିଆ ସ୍ଥାନରେ ବସି ମନରେ କ'ଣ ଏଣୁ ତେଣୁ ଚିନ୍ତା କରି ବହୁତ ଦୁଃଖ ପ୍ରକାଶ କରୁଥାଏ। ଗୁରୁ ଏ କଥାକୁ ଦୂରରୁ ଦେଖି ତା ପାଖକୁ ଗଲେ ଏବଂ ଯାଇ ସେ ଶିଷ୍ୟ ଜଣକୁ ପଚାରିଲେ କି ତୁମର ଏଭଳି ଦୁଃଖୀ ହେବା ପଛରେ କାରଣ କ'ଣ? ଶିଷ୍ୟ ଜଣକ ଗୁରୁଙ୍କୁ କହିଲା କି ହେ ମହାଭାଗ, ଭଗବାନଙ୍କ ସଂସାରରେ ଜନ୍ମ ଏବଂ ମୃତ୍ୟୁ ଅଛି। ତା ମଝିରେ ମଣିଷ ଏତେ କଷ୍ଟ ଓ ଯନ୍ତ୍ରଣା କ'ଣ ପାଇଁ ଭୋଗ କରୁଛି? ଏଥିପାଇଁ ଦାୟୀ କିଏ? ପ୍ରକୃତରେ ମଣିଷର ଆୟୁ କେତେ ବର୍ଷ? ଶିଷ୍ୟ ଜଣକଠାରୁ ଏ କଥା ଶୁଣି ସାରିବା ପରେ ଗୁରୁ ତାକୁ ଉତ୍ତରରେ କହିଲେ କି ମନୁଷ୍ୟ ତାର ଲୋଭର ଦଣ୍ଡ ଭୋଗ କରୁଛି। ଶିଷ୍ୟ ଜଣକ ଜାଣିପାରିଲେ ନାହିଁ କିଭଳି ମନୁଷ୍ୟ ତାର ଲୋଭର ଦଣ୍ଡ ଏଠାରେ ଭୋଗ କରୁଛି। ଗୁରୁ ଶିଷ୍ୟ ଜଣକୁ ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ବୁଝାଇ କହିଛନ୍ତି। ଚାଲନ୍ତୁ ଜାଣିବା ସେ କାହାଣୀଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶିଷ୍ୟ ଜଣକଠାରୁ ଏ କଥା ଶୁଣିସାରିବା ପରେ ଗୁରୁ ଏକ କାହାଣୀ ମାଧ୍ୟମରେ କହିଲେ କି ସୃଷ୍ଟିର ସର୍ଜନା ସରିଯାଇଥାଏ, ସମସ୍ତେ ବଞ୍ଚି ରହୁଥାନ୍ତି। କିଛି ଦିନ ବିତିଗଲା ପରେ ନିଜ ନିଜର ଅଭିଯୋଗ ନେଇ ସମସ୍ତେ ଭଗବାନଙ୍କ ପାଖକୁ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଥାନ୍ତି ପଶୁ, ପକ୍ଷୀ, ଜୀବ ଜନ୍ତୁ ଏବଂ ମଣିଷ ବି ସେମାନଙ୍କ ମଧ୍ୟରେ ଆସିଥାଏ। ଧାଡ଼ିର ପ୍ରଥମେ ଛିଡ଼ା ହୋଇଥାଏ ମଣିଷ। ମନୁଷ୍ୟ ଭଗବାନଙ୍କୁ ଅନୁରୋଧ କଲା କି ହେ ଭଗବାନ, ଏ ସଂସାରରେ ମୁଁ ଆଉ କିଛି ଦିନ ବଞ୍ଚିବାକୁ ଚାହେଁ। ଭଗବାନ ମନୁଷ୍ୟକୁ 25 ବର୍ଷ ଆୟୁଷ ଦେଇଥିଲେ। ମଣିଷଠାରୁ ଏ କଥା ଶୁଣି ସାରିବା ପରେ ଭଗବାନ ତାକୁ ଟିକିଏ ପାଖରେ ଛିଡ଼ା ହେବା ପାଇଁ କହିଲେ କି ତୁମେ ଟିକିଏ ଅପେକ୍ଷା କର, ତୁମର କଥା ସବା ପଛରେ ବୁଝାଯିବ। ମଣିଷଟି ଭଗବାନଙ୍କ ପାଖରେ ଛିଡ଼ା ହେଲା। ମଣିଷର ପରେ ଛିଡ଼ା ହୋଇଥାଏ ବଳଦ। ବଳଦର ଅଭିଯୋଗ ଥିଲା କି ହେ ପ୍ରଭୁ, ମୁଁ ଏ ସଂସାରରେ ଅଧିକା ଦିନ ବଞ୍ଚିବାକୁ ଚାହେଁ ନାହିଁ। କାରଣ ମଣିଷ ମୋ ଦ୍ୱାରା ନାନାବିଧ କାର୍ଯ୍ୟ ସମ୍ପନ୍ନ କରୁଛି। ତଥାପି ମୋର ଯେତେବେଳେ ବାର୍ଦ୍ଧକ୍ୟ ବି ଆସିଯାଉଛି, ମଣିଷ ମୋତେ ତ୍ୟାଗ କରୁନାହିଁ। ସେହି ସମୟରେ ବି ମଣିଷ ମୋ ଦ୍ୱାରା ନାନାବିଧ କାର୍ଯ୍ୟ ସମ୍ପନ୍ନ କରୁଛି। ସେଥିପାଇଁ ମୁଁ ଏତେ ଦୁଃଖ ଓ କଷ୍ଟରେ ବଞ୍ଚିପାରିବି ନାହିଁ। ମୁଁ ମୋର ଆୟୁଷରୁ 25 ବର୍ଷ ଫେରାଇ ଦେବାକୁ ଆସିଛି। ଏ କଥା ବଳଦଠାରୁ ଶୁଣି ଭଗବାନ ତାଠାରୁ 25 ବର୍ଷ ଆୟୁଷ ନେଇଗଲେ। ମଣିଷର ଲୋଭ ଜାତ ହେଲା ଏବଂ ସେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲା କି ହେ ଭଗବାନ, ମୋତେ ଆପଣ ସେହି ବଳଦର ବୟସ ଦେଇଦିଅନ୍ତୁ। ଏ କଥା ଶୁଣି ଭଗବାନ ବଳଦର ଆୟୁଷ ମଣିଷକୁ ଦେଇଦେଲେ। ବଳଦ ପରେ ଛିଡ଼ା ହୋଇଥାଏ କୁକୁର। କୁକୁରର ବି ଅଭିଯୋଗ ଥିଲା କି ସେ ବି ଆଉ ଏ ସଂସାରରେ ଅଧିକା ଦିନ ବଞ୍ଚିବାକୁ ଚାହେଁ ନାହିଁ। କାରଣ ଏ ସଂସାରରେ ଅଧିକା ଦିନ ବଞ୍ଚି ତାର ବା ଲାଭ ବା କ'ଣ? ସେଥିପାଇଁ ସିଏ ବି ତା ଆୟୁଷ ଫେରାଇ ଦେବାକୁ ଆସିଥିଲା। କୁକୁରଠାରୁ ଏକଥା ଶୁଣି ମଣିଷ ମନରେ ଆଉ ଥରେ ଲୋଭ ଜାତ ହେଲା। ସେ ଭଗବାନଙ୍କୁ ପୁଣି ଅନୁରୋଧ କଲା, ହେ ଭଗବାନ, ଆପଣ ମୋତେ କୁକୁରର ଆୟୁଷ ଦେଇଦିଅନ୍ତୁ। ଭଗବାନ ସେୟା କଲେ। କୁକୁରର ଆୟୁଷ ମଣିଷକୁ ଦେଇଦେଲେ। କୁକୁର ପଛରେ ଛିଡ଼ା ହୋଇଥାଏ ପେଚା। ପେଚା ବି ତାର ସେଇ ଅଭିଯୋଗ ନେଇ ଆସିଥାଏ ଯେ ହେ ଭଗବାନ, ମୁଁ ଏ ସଂସାରରେ ଅଧିକା ଦିନ ବଞ୍ଚିବାକୁ ଚାହେଁ ନାହିଁ। ଆପଣ ବି ମୋର ଆୟୁଷ କିଛି ନେଇଯାଆନ୍ତୁ। ଭଗବାନ ପେଚାର ଆୟୁଷ ବି କିଛିଟା ନେଇନେଲେ। ମଣିଷର ପୁଣି ଲୋଭ ଜାତ ହେଲା। ସେ ଭଗବାନଙ୍କୁ ଅନୁରୋଧ କଲା, ହେ ଭଗବାନ, ଆପଣ ମୋତେ ପେଚାର ଆୟୁଷ ବି ଦେଇଦିଅନ୍ତୁ। ଏ କଥା କହିସାରିବା ପରେ ଗୁରୁ ଶିଷ୍ୟମାନଙ୍କୁ ବୁଝାଇ କହିଲେ କି ଦେଖ, ଭଗବାନ ମଣିଷକୁ 25 ବର୍ଷ ଆୟୁଷ ଦେଇଥିଲେ, କିନ୍ତୁ ମନୁଷ୍ୟର ଲୋଭ କାରଣରୁ ସେ ଭଗବାନଙ୍କୁ ଅନୁରୋଧ କରି ବଳଦ, ପେଚା ଏବଂ କୁକୁରର ଆୟୁଷ ନେଇ ଆସିଲା। ଯେତେବେଳେ ମଣିଷ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, ତା ଶରୀରରେ କୌଣସି ନା କୌଣସି ରୋଗ, ବ୍ୟାଧି, ପୀଡ଼ା ଏବଂ ଯନ୍ତ୍ରଣା କିଛି ବି ନଥାଏ। ସେ ତା ଜୀବନରେ ଖୁସି ଏବଂ ଆନନ୍ଦରେ ଜୀବନଯାପନ କରେ। ଯେତେବେଳେ 25 ବର୍ଷକୁ ଅତିକ୍ରମ କରିଯାଏ, ମଣିଷ ବଳଦର ଜୀବନଯାପନ କରେ। କାହିଁକି ନା ସେତେବେଳେ ତା ଉପରେ ପରିବାରର ବୋଝ ଏବଂ ସମସ୍ତଙ୍କର ଭାର ମାଡ଼ି ଆସିଥାଏ। ସେଥିପାଇଁ ସେ କେବଳ ବଳଦ ଭଳିଆ ପରିଶ୍ରମ କରେ ଏବଂ ଖାଏ, ଠିକ୍ ଯେଭଳି ବଳଦ ଖାଏ ଆଉ ପରିଶ୍ରମ କରେ। ଯେତେବେଳେ ମଣିଷ 50 ବର୍ଷ ଅତିକ୍ରମ କରିଯାଏ,
ସେତେବେଳେ ସେ କୁକୁରର ଜୀବନଯାପନ କରିବାକୁ ଲାଗେ। କିଭଳି? ଯେତେବେଳେ ମଣିଷ 50 ବର୍ଷ ଅତିକ୍ରମ କରିଯାଏ ସେତେବେଳେ ତା କଥାର କୌଣସି ପ୍ରାଧାନ୍ୟ କେହି ବି ଦିଅନ୍ତି ନାହିଁ। ଠିକ୍ ସେ ସମସ୍ତଙ୍କୁ କୁକୁର ଭୁକିଲା ପରି ଭୁକୁଥାଏ ଏବଂ ସେ ତା'ର ଅତୀତର କଥାକୁ କହି ସେଇଭଳି ବଞ୍ଚିଥାଏ ଯେ ସେ ତା ଅତୀତରେ କ'ଣ କରିଛି, କାହାକୁ କ'ଣ ଦେଇଛି, କେତେ ବଡ଼ ଘର ବନେଇଛି ଏବଂ କାହାକୁ କେତେ ଧନ ସମ୍ପତ୍ତି ଦେଇଛି, ସେଇ କଥାକୁ କହି କହି ତା'ର ଜୀବନଯାପନ କରିଯାଏ। ତାପରେ ଯେତେବେଳେ 75 ବର୍ଷ ଅତିକ୍ରମ କରିଯାଏ ମଣିଷ ପେଚାର ଜୀବନଯାପନ କରେ। ଶରୀରରେ ପ୍ରାଣ ଥାଏ ସତ, କିନ୍ତୁ ସେ କୌଣସି ବି କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରିନଥାଏ। ସେଥିପାଇଁ ସେ ପେଚା ଭଳି ବସି ଖାଲି ଦେଖୁଥାଏ। ଘରକୁ କିଏ ଆସିଲା ଆଉ ଗଲା ସେଇମାନଙ୍କର ହିସାବ ରଖିଥାଏ। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ଭଗବାନ ମଣିଷକୁ ତ ସ୍ୱଇଚ୍ଛାରେ 25 ବର୍ଷ ଆୟୁଷ ଦେଇଥିଲେ ଏବଂ ମଣିଷର ଲୋଭ ଶକ୍ତି କାରଣରୁ ମଣିଷ ବଳଦ ଏବଂ ପେଚାର ଭଳି କୁକୁରର ଆୟୁଷ ବି ନେଇ ଆସିଥିଲା। ସେଇଭଳି ଯେହେତୁ ସେମାନଙ୍କର ଆୟୁଷ ମଣିଷ ନେଇ ଆସିଛି, ସେହି ସମୟରେ ମଣିଷ ସେଇମାନଙ୍କ ଜୀବନଯାପନ କରେ। ଗୁରୁଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ଶିଷ୍ୟ ଜଣକ ଅନୁଭବ କଲେ କି ମଣିଷ କିଭଳି ତା'ର ଲୋଭର ପରିଣାମ ଭୋଗ କରୁଛି। ଯଦି ଆପଣମାନଙ୍କୁ ଆମର এই ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।